ज्ञान प्रकाश चैनल कर्मकर्ता मान को मोर धन्यवाद श्रोता मान को जथामान्य मु लोकनाथ बेहरा जिला देवगढ़ कविता शीर्षक गुरु दिवस ज्ञान प्रकाश मोदेश्वर इति पृष्ठा अटे आर्यभक्त আজি ভারত নামরে অটে জনে খ্যাত গুরুণা গুরু অটই মোদেশ ভারত বিশ্ব দরবারে গর্বে উড়ে যারণেত মুনি ঋষি গুরাশ্রম ইতি শিক্ষা কাম গুরু ছাত্রে দেউছন্তি আজি শিক্ষাদান শিক্ষা শিক্ষক ও শিক্ষায়তন করম আজি মো দেশর পক্ষে শিক্ষার আহ্বান ସବୁ ଯୁଗେ ଗୁରୁ ଶିଷ୍ୟ ରହିଛି ସମ୍ପର୍କ ସେଥିପାଇଁ ଦେଶ ମୋର ଶିକ୍ଷାରେ ସମୃଦ୍ଧ ଏହିପରି ଗୁରୁ ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ ଗୁରୁଙ୍କର ସର୍ବଗୁଣ ଅନ୍ତରେ ନିହିତ 1888 ସେପ୍ଟେମ୍ବର 5 ରାଧାକୃଷ୍ଣ ନାମେ ଗୁରୁ ଦିବସ ପାଳିତ ରାଧାକୃଷ୍ଣ ନାମେ ଗୁରୁ ଦିବସ ପାଳିତ ମାନ୍ଦ୍ରାଜର ସର୍ବପଲ୍ଲୀ ଗ୍ରାମୀ ଜନ୍ମି ରାଧାକୃଷ୍ଣ ଗୁରୁଙ୍କର ଗୁରୁ ସେଉ ଭାରତର ରତ୍ନ ପ୍ରାଥମିକ ଶିକ୍ଷା ଥିଲା ଗ୍ରାମ ଚାଟଶାଳୀ ଶେଷ କଲି ସାଙ୍ଗ ମିଳି ଦିବ୍ୟାଲୋକ ଜାଳି ପ୍ରେସିଡେନ୍ସି କଲେଜରେ ଉଚ୍ଚତର ଶିକ୍ଷା ଦର୍ଶନ ଶାସ୍ତ୍ରରେ ଥିଲେ ବିଜ୍ଞ ବୁଦ୍ଧିମତା ଦର୍ଶନ ଶାସ୍ତ୍ରେ କରିଲ ସାରସ୍ୱତ ସୃଷ୍ଟି ଅଗାଧ ପାଣ୍ଡିତ୍ୟ ତବ ଦିଏ ଜନ ଦୃଷ୍ଟି ବନାରସ ହିନ୍ଦୁ ବିଦ୍ୟାଳୟ ଗୁରୁ ହୋଇ ଗୁରୁ ଧର୍ମ ଲିଭାଇଲ ଜନହିତ ପାଇଁ ବିଭିନ୍ନତାର ଏକତା ଥିଲା ତାଙ୍କ ଚିନ୍ତା ସର୍ବି ଭବନ୍ତୁ ସୁଖିନା ଆନ୍ତରିକ ଗାଥା ସର୍ବି ଭବନ୍ତୁ ସୁଖିନା ଆନ୍ତରିକ ଗାଥା ଦେଶ ଚଳାଇଲ ହୋଇ ଉପରାଷ୍ଟ୍ରପତି ପରେ ରାଷ୍ଟ୍ରପତି ଭାବେ ଗାଇଜନେ ଗୀତି ଏକଧାରେ ସତ୍ୟ ଶାନ୍ତି କ୍ଷମାର ପ୍ରତୀକ ଗୁରୁ ଭାବେ ସର୍ବେଦଳ ସଦବାତ୍ତାଳପ ଗୁରୁ ଭାବେ ସର୍ବେଦଳ ସଦବାତ୍ତାଳପ ସର୍ବଗୁରୁ ଗୁରୁମାଙ୍କୁ ମୋର ନିବେଦନ ସର୍ବଗୁରୁ ଗୁରୁମାଙ୍କୁ ମୋର ନିବେଦନ ତାଙ୍କ ପଥ ଅନୁସରି ଦେଖ ଶିକ୍ଷାକର୍ମ ତାଙ୍କ ପଥ ଅନୁସରି ଦେଖ ଶିକ୍ଷାକର୍ମ ଗୁରୁ ଦିବସ ପାଳିବା ହୋଇବ ଯଥାର୍ଥ ଗୁରୁ ଦିବସ ପାଳିବା ହୋଇବ ଯଥାର୍ଥ ସାରା ବିଶ୍ୱ ଦେବମାନ ସାରା ବିଶ୍ୱ ଦେବମାନ ହୋଇ ଆନନ୍ଦିତ ସାରା ବିଶ୍ୱ ଦେବମାନ ହୋଇ ଆନନ୍ଦିତ ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ।